नमो भगवते वासुदेवाय। चतुर्विंशोऽध्याय। श्रीभगवानुवाच दयासागर चक्रपाणि उद्धव मुखु प्रश्न शुणि बोलन्ति सत्य तो वचन एमନ୍ତ केबा अछि जन केचित धरि पारे स्थिरे दुर्जन कुबचन सरे के पारे एते दुख सही से प्राणी त्रिभुवने नाही सामरे रिपु गणाघाते जेबे रुधिर बहे गात्रे से दुख मने न धरन्ति जे क्षति व्रत आचरन्ति दुर्जन कुबचन बाण मर्म विदारे तत्क्षण एबे हो शुणतु विश्वासे जे पुरातन इतिहासे तु जेणु मोहर विश्वास तेणु करिबि मु प्रकाश पूर्वे हो अवନ୍ତୀ नगरे थिला दुर्जन विप्रवरे दम्भ आचरी काम लोभी निरते क्रोध पराभवी कुश्चित बुद्धि तार हीन नाना प्रकारे सञ्चे धन कृषि बाणिज्य कर्म करे बन्धक धार उपहारे ज्ञाति अतिथि बन्धु जेते ताଙ୍କୁ न सेवे कदाचिते मधुर वाक्य सुध चिते क्षणे न रहे परहिते निर्दय दुष्ट व्यवहार कुशीଳ मति दुराचार ସୁତ ବନିତା ଦାସ ଦାସୀ ଏହାଙ୍କୁ ନ ପୋଷେ ଆଶ୍ୱାସୀ ଆପଣା ନଭ ଖଇ ଭଲେ ପ୍ରାଣୀକି ନ ଦିଏ ମାଗିଲେ ଯକ୍ଷର ପ୍ରାୟ ରଖେ ଧନ ଧନେ ଆକୁଳ ନିର୍ତ୍ତମନ ସେ ବିପ୍ର ବଞ୍ଚିତ ଜୀବନ ଏମନ୍ତେ ଗଲା କେତେ ଦିନ ଅନ୍ନ ନ ପାଇ ଦାରାସୁତ କ୍ରୋଧ ବହିଲେ ବନ୍ଧୁ ମିତ୍ର ପୁତ୍ର କାମିନୀ ପରିବାର ଯେ ଅବା ଦାସ ଦାସୀ ତାର ସମସ୍ତେ ମିଳି ଏକଚିତେ ତା ଧନ ହରିଲେ ଗୁପତେ ଅନଳେ ଗଲା କିଛି ପୋଡ଼ି ବାଣିଜ୍ୟ ନାବ ଗଲା ବୁଡ଼ି ସଞ୍ଚିତ ଧନ ଯେତେ ଥିଲା ଏମନ୍ତ ନାନା ପାପେ ଗଲା ନିର୍ଧନ ଦେଖି ଦାରାସୁତେ ବନ୍ଧୁ ବାନ୍ଧବ ତାର ଯେତେ ଦାସୀ ସେବକ ପରିଜନ ଛାଡ଼ି ଚଳିଲେ ଅନ୍ୟ ସ୍ଥାନ ଏମନ୍ତେ ବିପ୍ର ଦୁଃଖ ଚିତେ ରାତ୍ର ଦିବସ ବୁଲେ ନିର୍ତ୍ତେ ବିକଳ ଚିତେ କେତେ କାନ୍ଦେ ନିର୍ଧନ ବାନ୍ଧବ ବିଚ୍ଛେଦେ ଏମନ୍ତେ ଚିନ୍ତା ଶୋକ ଭରେ ପଡ଼ିଲା ତାପ କ୍ରୟ ଜୋରେ ଭାଳଇ ଅତି ଦୁଃଖ ଚିତେ ମୁଁ ଏବେ ବଞ୍ଚିବି କେମନ୍ତେ ଏମନ୍ତେ ଭାଳୁ ଭାଳୁ ଦିନେ ବୈରାଗ୍ୟ ଉପୁଜିଲା ମନେ ବୋଲଇ ଆତ୍ମା ଅନୁସରି ବିଫଳେ ଅଛି ଦେହ ଧରି ଧିକ ଏ ଜୀବନ ମୋହର ବିୟର୍ଥେ ବିପ୍ର କଳେବର ଆପଣା ଦୋଷେ ମୁଁ ବିଶ୍ୱାସ ହେଳେ ସକଳ କଲି ନାଶ ଆପଣା ହସ୍ତେ ମନ ସୁଖେ ଅନଳ ଦେଲି ନିଜ ମୁଖେ ମୁଁ ନିଜ କର୍ମର ବିପାକେ ବଞ୍ଚିତ ହୋଇ ନର ଲୋକେ ପୁତ୍ର କଳତ୍ର ପରିବାର ବନ୍ଧୁ ବାନ୍ଧବ ଯେତେ ମୋର ତାହାଙ୍କୁ ଦୁଃଖ ଦେଲି ଚିତେ ଧନ ସଞ୍ଚିଲି ମୁହିଁ ନିର୍ତ୍ତେ ତେଜିଲି ଧର୍ମ କର୍ମ ଭୋଗ सकल दुख मो विजोग
ଧନେ ମୁଁ ହୋଇଲି ନିରାଶ, ଉଭୟ ଲୋକ କଲି ନାଶ। ବଞ୍ଚିତ ହୋଇ ଇହଲୋକେ, ଅନ୍ତେ ମୁଁ ପଡ଼ିବି ନରକେ। ଅର୍ଜୁନ ସାଧନ ସଞ୍ଚୟ, ଧନ ସେ ସର୍ବ ଦୁଃଖମୟ। ଶୌର୍ଯ୍ୟ ମିଥ୍ୟା ହିଂସା ଦମ୍ଭ, କରଇ ଛନ୍ଦ ମନ୍ଦ ଭାବ। କ୍ରୋଧକୁ ଟିଳ ଅବିଶ୍ୱାସ, ଶ୍ରଦ୍ଧା ବ୍ୟସନେ ଯେ ବିଶେଷ। ସେ ପଞ୍ଚଦଶ ଦୋଷ ଧନେ, ଏଣୁ ପଣ୍ଡିତ ସାଧୁ ଜନେ। ଧନ ସଂଶୟ ଦୂର କରି, ନିୟତ କର୍ମକୁ ଆଦରି। ଧୀରେ ରହନ୍ତି ଶୁଦ୍ଧ ଚିତ୍ତେ, ଧନ୍ୟ ଜୀବନ ଏ ଜଗତେ। तात ଜନନୀ ଭ୍ରାତୃସୁତ, ସୁହୃଦ ବାନ୍ଧବ କଳତ୍ର। ଏହାଙ୍କୁ ଦେଖି ରିପୁ ପ୍ରାୟେ, ଧନ ସଞ୍ଚୟ ନିତ୍ୟଧ୍ୟାୟେ। ଭେଦ ଉପୁଜେ ବନ୍ଧୁ ବଳେ, ଧନ ସଞ୍ଚୟ ନ ଆକୁଳେ। ବିଚ୍ଛେଦ କରେ ଦାରାସୁତ, କଦର୍ଯ୍ୟ ବୋଲନ୍ତି ଜଗତ। ସକଳ ସେ ମହିମା ଧନେ, କୃପଣେ ମର୍ଯ୍ୟାଦା ଲଙ୍ଘନେ। ଅଳପ ଧନର କାରଣେ, ବଞ୍ଚଇ ଭେଦେ ଅନୁକ୍ଷଣେ। ସୁଜନ ବନ୍ଧୁ ମେଳେ ଭେଦେ, କନ୍ଦଳ ବାକ୍ୟ ଅନୁବାଦେ। ମନୁଷ୍ୟ ଦେହେ ଜନ୍ମ ହୋଇ, ବ୍ରାହ୍ମଣ ତନୁ ମୋହି ପାଇ। ସ୍ୱର୍ଗେ ବାଞ୍ଛନ୍ତି ଦେବଗଣେ, ମନୁଷ୍ୟ ଦେହେ ଅନୁକ୍ଷଣେ। ମୁଁ ଏ ଦୁର୍ଲଭ ଦେହ ଲୋଭି, ନିୟତ କର୍ମେ ପରାଭବି। ଏ ଜନ୍ମ କଲି ଅନାଦର, ଧନ ସଞ୍ଚୟ ଅଧିକ ମୋର। ମନୁଷ୍ୟ ଜନ୍ମ ଭୂମି ଭାଗେ, ସାଧନ ସ୍ୱର୍ଗ ଅପବର୍ଗେ। ଦେବତା ପିତୃ ଋଣ ଗଣେ, ସେବା ନ କରି ମୂଢ଼ପଣେ। ଯକ୍ଷର ପ୍ରାୟେ ରଖି ଧନ, ଲଙ୍ଘିଲି ଗୁରୁ ବନ୍ଧୁ ଜନ। ସ୍ୱଭାବେ ବୟସ ସରିଲା, ଏ ଜନ୍ମ ବ୍ୟର୍ଥେ ଗମିଲା। ଜାଣଇ ଅନିତ୍ୟ ଜଗତ, ଈଶ୍ୱର ମାୟାରେ ମୋହିତ। ଏ ଧନ ଅର୍ଥେ କୁପଣ୍ଡିତ, ବ୍ୟର୍ଥ ବ୍ୟାକୁଳ ଲୋଭଗ୍ରସ୍ତ। ଏ ମୂଢ଼ ମନ ମୋର ଧନେ, ଭାଳଇ ବ୍ୟର୍ଥ ପ୍ରୟୋଜନେ। ମରଣ ମୁଖେ ଏବେ ପଡ଼ି, ଭାଳଇ ନିଜ ପଥ ହୁଡ଼ି। ଏବେ ଜାଣିଲି ମୋର ଭାଗ୍ୟ, ଗୋବିନ୍ଦ କଲେ ଅନୁରାଗ। ଏ ମୋର ପୂର୍ବ ପୁଣ୍ୟ ଯଶ, ତେଜିଲି ଧନ ଜନ ଆଶ। ଚଞ୍ଚଳ ମନ ହୃଦେ ରୁନ୍ଧି, ତେବେ ସାଧିବି ସର୍ବସିଦ୍ଧି। ହରି ଚରଣେ ଦେଇ ମତି, ଖଣ୍ଡିବି ଅଶେଷ ଦୁର୍ଗତି। ପୂର୍ବେ ଖଟାଙ୍ଗ ନୃପବର, କରି ଦେବଙ୍କ ଉପକାର। ପୁଣି ସେ ଆସି ମୋହି ତଳେ, ନିମିଷ ମାତ୍ର ପୁଣ୍ୟ ଫଳେ। ଭାବେ ଆରାଧି ଚକ୍ରଧର, ଭବସାଗରୁ ହେଲେ ପାର। ମୁଁ ଏବେ ସର୍ବକର୍ମ ତେଜି, ମନକୁ ତପରେ ନିୟୋଜି। ସଂସାରୁ ତରିବି ଯେ ମନ୍ତେ, ଏମନ୍ତ ଭାଳି ହୃଦଗତେ। ନିଶ୍ଚଳ ଶାନ୍ତି ଧୈର୍ଯ୍ୟ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ପୃଥିବୀ କରି ପର୍ଯ୍ୟଟନ, ଗିରି ଦୁର୍ଗମ ଘୋର ବନ। ଗୁପତ ଅବଧୂତ ବେଶେ, ବୁଲିବ ପୁର ଗ୍ରାମ ଦେଶେ। ସ୍ୱଭାବେ ଦିଶେ କୁଘଟନ, ବୃଦ୍ଧ ଭିକ୍ଷୁକ ସେ ବ୍ରାହ୍ମଣ। ଗ୍ରାମେ ବୁଲଇ ଭିକ୍ଷା ଆସେ, ମଳିନ ଅବଧୂତ ବେଶେ। ଅତି ମିଳନ ଅତି କ୍ଷୀଣ, ଦିଶଇ ଅତି ବର୍ଣ୍ଣହୀନ।
ଗୁପତ ଦେଖି ତାର ଚିହ୍ନ, ଲୋକେ କରନ୍ତି ଅପମାନ। ତାହାକୁ ମୂଢ଼ପଣେ ବେଢ଼ି, କେ ଧାଇଁ ମୁଣ୍ଡେ କରତାଳି। କେ ଦଣ୍ଡ କମଣ୍ଡଳୁ ବଳେ, ଘେନି ପକାନ୍ତି କୁତୁହଳେ। କେ ଯଜ୍ଞଯୂତ୍ର କନ୍ଧ ଫେଡ଼େ, କେ ଦୁଷ୍ଟେ ମାରନ୍ତି ଚାପୋଡ଼େ। କେ କନ୍ଥା ଚିରି କରି ବଳେ, ଭୟେ ପକାନ୍ତି ଏକମେଳେ। ପୁଣି ରହନ୍ତି ଦୂରେ ଯାଇ, ନାନା ଭର୍ସନେ ଗାଳି ଦେଇ। କେ ହସି କରତାଳି ଦେଇ, ଗୁପତେ ତାର ପଛେ ଯାଇ। ଭିକ୍ଷା ମାଗନ୍ତେ ଅନ୍ନ ପାଣି, ଲୋକେ ଦିଅନ୍ତି ତାକୁ ଆଣି। ଯଦି ଭୁଞ୍ଜଇ ଜଳତିରେ, କେ ମୁତେ ଭିକ୍ଷାର ଉପରେ। କେ ମୁଖେ ଅଧୋବାୟୁ ଛାଡ଼େ, କେ ହସି କରି କରତାଡ଼େ। କେ ମାରେ ଅନ୍ୟକୁ ଦେଖାଇ, ହସନ୍ତି ତାର ମୁଖ ଚାହିଁ। ତର୍ଜନ ଗର୍ଜନ କେ କରେ, କେ ରଜୁ ବାନ୍ଧନ୍ତି ପୟରେ। କେ ଅବା ପୂର୍ବେ ତାକୁ ଚିହ୍ନି, କହନ୍ତି ସାତ ପାଞ୍ଚ ଘେନି। ଏହାର ନାଶ ଗଲା ଧନ, ତୋତେ ତେଜିଲେ ବନ୍ଧୁ ଜନ। ଦେଖ କପଟେ କ୍ଷୀଣ ବେଶ, ଗୁପତେ ବୋଲାଇ ସନ୍ନ୍ୟାସ। ଦେଖ ବୁଲଇ ଅଧୋମୁଖେ, ଚକ୍ଷୁ ମେଲିଣ ସର୍ବ ଦେଖେ। ରାତ୍ରେ ପଶିବ ଘରେ ଘରେ, ଚୋରି କରିବ ଆଭ୍ୟନ୍ତରେ। ଏହାକୁ ମାରି କର ଦୂର, ଦଣ୍ଡେ ନ ଥାଉ ଆମ୍ଭପୁର। ଦେଖ ମଉନ ମୁଖେ ରହେ, ଜଳ ଯେ ସନେ ବକ ଚାହେଁ। ଆଜ କରିବ ଜାଣ ଚୋରି, ଦୂର କରାଅ ୟାକୁ ମାରି। ଏମନ୍ତେ ଦୁଷ୍ଟଗଣ ମିଳି, ହସନ୍ତି ଦେଇ କରତାଳି। ଭୟେ କରନ୍ତି ତାକୁ ତ୍ରାସ, କରନ୍ତି ହାସ ପରିହାସ। ଏମନ୍ତେ ସର୍ବବାକ୍ୟ ଶୁଣି, ଧୈର୍ଯ୍ୟ ଆରମ୍ଭ ମନେ ଗୁଣି। କେବେହେଁ ନୁହେଁ ମନେ ଦୁଃଖୀ, ଗର୍ବ ଅର୍ଜିଲା କର୍ମ ଲକ୍ଷୀ। ଯାଅ ବା ଯେତେବେଳେ ହୁଏ, ଗୁରୁଙ୍କ ପ୍ରାୟ ସବୁ ସହେ। ଅଦୁଷ୍ଟ ମାନି କହେ କଥା, କେ ଅଛି ସୁଖ ଦୁଃଖ ଦାତା। ଯେ ପ୍ରାଣୀ ଆତ୍ମାକୁ ନ ଜାଣେ, ସେ ମିତ୍ର ଅରି ପରିମାଣେ। ଆପଣା ହସ୍ତେ ଯିହା ଛେଦି, କେ ଅଛି ତାର ପ୍ରତିବାଦୀ। ଆତ୍ମା ସଂସାରେ ଜ୍ଞାନ ହାରି, ଜୀବକୁ ଜୀବ ହିଂସା କରି। ସ୍ୱଭାବେ ଜୀବ ନିର୍ବିକାର, ଦୋଷ ଅଦୋଷ ନାହିଁ ତାର। କୋପଇ ଏକା ଅଙ୍ଗେ ଥାଇ, ଅନ୍ୟର ଅଙ୍ଗେ ପ୍ରହାରଇ। ଏ ଦୁଃଖ ସୁଖ ବିଚାରିଲେ, ଲାଗଇ ନିଜ ଆତ୍ମା ତୁଲେ। ଯେବେ ବୋଲିବା ଗ୍ରହ ଦୋଷ, ପ୍ରାଣୀ ବନ୍ଧନ ଗୁଣ ଦୋଷ। ଯେବେ ବୋଲିବା ଗ୍ରହ ଦୋଷେ, ପ୍ରାଣୀ ବନ୍ଧନ ଗୁଣ ଦୋଷେ। ଏ ସତ୍ୟ ଅନୁମାନ ନୋହେ, ଗ୍ରହ କି ମାରେ ଗ୍ରହ ଦେହେ। ଏ ଦୁଃଖ ସୁଖ ହେତୁ କର୍ମ, ବିଚାରି କଲେ ହୁଏ ଭ୍ରମ। ଏ ଆତ୍ମା ବ୍ରହ୍ମ ସୂକ୍ଷ୍ମ ସାର, ନିର୍ମଳ ନିର୍ତ୍ତୋ ନିରାକାର। ଯେବେ ବୋଲିବ ନ୍ୟାୟ ଅଛି, କାଳେ ସେ ଦୁଃଖ ସୁଖ ଲେଖି। ଫଳଇ ଲେଖି ଯେଝା କାଳେ, ବୃକ୍ଷ ତରୁଣ କିବା କାଳେ। ଫଳଇ ଲେଖି ଯେଝା କାଳେ, ବୃକ୍ଷ ତରୁଣ କିବା ବାଳେ। ତେବେ ଆତ୍ମାର କିବା ଦୋଷ, ସ୍ୱଭାବେ ଆତ୍ମା ବିଷ୍ଣୁ ଅଂଶ। ଏ ଦୁଃଖ ସୁଖ ଦେହ ବହି, ଏ ଅନୁମାନେ ନ ଘଟଇ। ସ୍ୱଭାବେ ଦେହ ଜଡ଼ମୟ,
ସ୍ଥଗିତ ମୃତ୍ତିକାର ପ୍ରାୟ ଆତ୍ମା ପରମହଂସ ପକ୍ଷେ ଯେହ୍ନେ ବସଇ ନାନା ବୃକ୍ଷେ ଏଣୁ ଦୁଃଖ ସୁଖ ବିଚାର ନ ଘଟେ କିବା ନିଜ ପର ଏଣୁ ଅନିତ୍ୟ ଏ ସଂସାର ପ୍ରାଣୀ ବନ୍ଧନ ଅହଙ୍କାର ଶତ୍ରୁ ବାନ୍ଧବ ନିଜ ପର ଏ ଦୁଃଖ ସୁଖ ହିଁ ମୋହର ବୋଲାଇ ମାୟା ଭ୍ରମ ଜଡ଼େ ଏଣୁ ସଂସାରେ ପ୍ରାଣୀ ପଡ଼େ ଏତେ ବିଚାରି ବିପ୍ରମନେ ଚିତ୍ତ ନିରୋଧି ଯୋଗ ଧ୍ୟାନେ ହରିଚରଣ କଲା ସାର ତେଜିଲା ମନୁ ଅହଙ୍କାର ନିର୍ମଳ ଚିତେ ମୋ ଚରଣେ ବୁଲେ ଅବନି ପର୍ଯ୍ୟଟନେ ମୋର ଚରଣାମ୍ବୁଜ ବିନେ କିଛି ନ ଜାଣେ ରାତ୍ର ଦିନେ ଫିଟିଲା ଅଶେଷ ବନ୍ଧନ ମୋହର ପାଦେ ଦେଇ ମନ ଉଦ୍ଧବ ଏହା ମନେ କର ସର୍ବ ସଂଶୟ ପରିହର ନିର୍ମଳ ଚିତେ ମୋର ପାଦେ ସମର୍ପି ରହତୁ ଆନନ୍ଦେ ଏ ଭିକ୍ଷୁ ଗୀତା ଇତିହାସେ ତୋ ଆଗେ କହିଲୁ ବିଶ୍ୱାସେ ଏ ପୁଣ୍ୟମୟ ଦିନେ ଦିନେ ଯେ କରେ ଶ୍ରବଣ ପଠନେ ଅଶେଷ ଦୋଷ ପରିହରେ ନ ବୁଡ଼େ ଭବ ପଙ୍କ ଘୋରେ ହରଇ କାମ କ୍ରୋଧ ଆସ ନ ଲାଗେ ସୁଖ ଦୁଃଖ ପ୍ରାସ କହଇ ଦାସ ଜଗନ୍ନାଥ ଶ୍ରୀ ଏକାଦଶେ ଭାଗବତ ଉଦ୍ଧବ କହେ ନାରାୟଣ ସୁଜନେ ସାବଧାନେ ଶୁଣ ପରମ ଭାଗବତ ବାଣୀ ଶୁକ ଶ୍ରୀ ମୁଖେ ଯାବ ଖାଣି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଏକାଦଶ ସ୍କନ୍ଧେ ଭିକ୍ଷୁ ଗୀତା କନ୍ଧ ନାମ ଚତୁର୍ବିଂଶୋऽଧ୍ୟାୟः। ଓಂ ନମୋ ଭଗବତେ ବାସୁଦେବାୟ।